ପୁରୀରେ ଆସନ୍ତା ବାହୁଡ଼ା ଯାତ୍ରାକୁ ନଜରରେ ରଖି ଓଡ଼ିଶା ସରକାର କଡ଼ା ସୁରକ୍ଷା ଓ ଭିଡ଼ ନିୟନ୍ତ୍ରଣ ବ୍ୟବସ୍ଥା କରିଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରଶାସନକୁ କୌଣସି ପ୍ରକାର ଅବହେଳା ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୋଲିସ, ସ୍ୱାସ୍ଥ୍ୟ ଓ ପ୍ରଶାସନିକ ଟିମ୍ ସମନ୍ୱୟରେ କାମ କରିବେ, ଯାହାଦ୍ୱାରା ଭକ୍ତମାନେ ସୁରକ୍ଷିତ ଭାବେ ଦର୍ଶନ କରିପାରିବେ। ଭାରତୀୟ ପାଣିପାଗ ବିଭାଗ ଓଡ଼ିଶା ସହ ଅନେକ ରାଜ୍ୟ ପାଇଁ ପ୍ରବଳ ବର୍ଷା, ବଜ୍ରପାତ ଓ ଝଡ଼ ପବନର ସତର୍କତା ଜାରି ରଖିଛି। ନିମ୍ନାଞ୍ଚଳରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ଲୋକଙ୍କୁ ଆବଶ୍ୟକ ନଥିଲେ ବାହାରକୁ ନ ଯିବା ଓ ସ୍ଥାନୀୟ ପ୍ରଶାସନର ପରାମର୍ଶ ମାନିବାକୁ କୁହାଯାଇଛି। 23ଟି ନୂଆ ଶିଳ୍ପ ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ଆଇଟି, ଇସ୍ପାତ, ବସ୍ତ୍ର ଓ ଔଷଧ ଭଳି କ୍ଷେତ୍ରରେ ହଜାର ହଜାର କୋଟି ଟଙ୍କାର ବିନିଯୋଗ ହେବ। ଏହି ପ୍ରକଳ୍ପ ଫଳରେ ରାଜ୍ୟରେ ନୂତନ ଚାକିରି ସୁଯୋଗ ସୃଷ୍ଟି ହେବ ବୋଲି ସରକାର ଆଶା କରୁଛନ୍ତି। ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ଏନ୍ଏସ୍ଜି ଓଡ଼ିଶାରେ ସ୍ୱତନ୍ତ୍ର ଆତଙ୍କ ବିରୋଧୀ ପ୍ରଶିକ୍ଷଣ ଆରମ୍ଭ କରିଛି। ରାଜ୍ୟର ପୋଲିସ ଓ ଅନ୍ୟ ସୁରକ୍ଷା ବାହିନୀ ସହ ମିଳିତ ଭାବେ ଏହି ଅଭ୍ୟାସ ଚାଲିଛି। ଜରୁରୀ ପରିସ୍ଥିତିରେ ଶୀଘ୍ର ଓ ଦକ୍ଷ ପଦକ୍ଷେପ ନେବା ପାଇଁ ଏହି ପ୍ରଶିକ୍ଷଣକୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଛି। ବାହୁଡ଼ା ଯାତ୍ରା ଓ ସୁନାବେଶ ସମୟରେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୁରୀ ପୋଲିସ ବିଶେଷ ଟ୍ରାଫିକ ଓ ପାର୍କିଂ ବ୍ୟବସ୍ଥା ଘୋଷଣା କରିଛନ୍ତି। ବିଭିନ୍ନ ରୁଟ୍ରେ ଯାନବାହନ ଚଳାଚଳରେ ପରିବର୍ତ୍ତନ କରାଯାଇଛି। ଭକ୍ତମାନଙ୍କୁ ଟ୍ରାଫିକ ନିୟମ ମାନିବା ଓ ପୋଲିସର ସହଯୋଗ କରିବାକୁ ଅନୁରୋଧ କରାଯାଇଛି।